ନମସ୍କାର, ଡକ୍ଟର ଟକ୍‌କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ଦିନ ଗଡ଼ୁଛି ଆଉ ଦିନ ଗଡ଼ିବା ସହିତ ରାଜ୍ୟରେ କରୋନା ସ୍ଥିତି ମଧ୍ୟ ଭୟଙ୍କର ହେବାରେ ଲାଗିଛି। ଓଡ଼ିଶାରେ କରୋନା 4-4 ରେକର୍ଡ କରିଛି। ରାଜ୍ୟରେ ପୁଣି ସର୍ବାଧିକ 4761 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ 14 ଜଣ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,05,452 ପହଞ୍ଚିଛି। ହେଲେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାରେ କରୋନା ହୁହୁ ହୋଇ ବଢ଼ୁଛି। ଓଡ଼ିଶାରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ 1/4 ଅଧିକ ଅଛନ୍ତି। ରାଜଧାନୀ ଭୁବନେଶ୍ୱରରେ କରୋନା ପ୍ଲାଟୋ ସ୍ଥିତିକୁ ଆସିଥିବା ପ୍ରଶାସନ କହୁଥିବା ବେଳେ ଡାକ୍ତରମାନେ କିନ୍ତୁ ରଖୁଛନ୍ତି ଭିନ୍ନ ମତ। ସେ କହିଛନ୍ତି ନିୟମିତ 300-400 ରୋଗୀ ଚିହ୍ନଟ ହେବା ପରେ ପ୍ଲାଟୋ କଥା କହିବା ଭିତ୍ତିହୀନ। ସେପଟେ କରୋନା ଟିକା ପ୍ରସ୍ତୁତି ତୃତୀୟ ପର୍ଯ୍ୟାୟରେ ଥିବାବେଳେ ଭାରତରେ ଏ ଟିକା ପହଞ୍ଚିବା ବେଳକୁ ଆହୁରି 6 ଲାଗିବ ବୋଲି ଆଶା କରାଯାଉଛି। ତେବେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ନିଶ୍ଚିତ ଭାବରେ ଆମେ ଆଲୋଚନା ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁଭଳି ଭାବରେ କୋଭିଡ୍ ସଂକ୍ରମଣ ବଢ଼ିବାକୁ ଲାଗୁଛି ଏବଂ ସ୍ଥିତି ବର୍ତ୍ତମାନ ସମୟରେ ଅଣାୟତ୍ତ ହେଉଛି, ପାଖାପାଖି ଦେଖିବା ପାଇଁ ଗଲେ ରାଜ୍ୟରେ 2,00,000ରୁ ଅଧିକ ହେଲାଣି କୋଭିଡ୍ ସଂକ୍ରମଣ ରୋଗୀଙ୍କ ସଂଖ୍ୟା। ଏହା ଯେତିକି ଚିନ୍ତା ବଢ଼ାଉଛି ସେତିକି କରୋନାକୁ କେମିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଅଣାଯିବ ତା ମଧ୍ୟ ଚ୍ୟାଲେଞ୍ଜ ରହୁଛି ରାଜ୍ୟ ସରକାରଙ୍କ ପାଇଁ। ଏହାରି ଭିତରେ ଆମେ ମାସ୍କ ପିନ୍ଧୁଛେ, ଏହାରି ଭିତରେ ଆମେ ସାମାଜିକ ଦୂରତ୍ୱ ମଧ୍ୟ ବଜାୟ ରଖୁଛେ ଏବଂ ଯେଉଁ କଥା କୁହାଯାଉଛି ଯେ ବାରମ୍ବାର ହାତକୁ ସଫା ରଖିବା, ଏଇ ଯେଉଁ 3 ଅସ୍ତ୍ର କଥା କୁହାଯାଉଛି, କିନ୍ତୁ ତା ଭିତରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି ଭ୍ୟାକ୍ସିନ୍କୁ। କାରଣ ଭ୍ୟାକ୍ସିନ୍ ହିଁ ଗୋଟେ କଥା କୁହାଯାଇପାରିବ ଯେ ଭବିଷ୍ୟତରେ ଭ୍ୟାକ୍ସିନ୍ କେବଳ ହିଁ ଆମକୁ ରକ୍ଷା ଦେଇପାରିବ। କାରଣ ସ୍ଥିତି ବିଗିଡ଼ିବା ଆରମ୍ଭ ହୋଇଯାଇଛି। ଯେତେ ଆମେ କହୁଥିଲେ ମଧ୍ୟ ଯେ ସ୍ଥିତିକୁ ଆମେ ନିୟନ୍ତ୍ରଣ ଭିତରକୁ ଆଣୁଛୁ, କିନ୍ତୁ ପ୍ରତିଦିନ ଯେଉଁଭଳି ଭାବରେ ରାଜ୍ୟରେ କରୋନାର ସଂଖ୍ୟା ସାମ୍ନାକୁ ଆସୁଛି ଏବଂ କେବଳ ଭୁବନେଶ୍ୱର କିମ୍ବା କେବଳ କଟକ ନୁହେଁ, ବରଂ ରାଜ୍ୟର ପାଖାପାଖି 10-14 ଜିଲ୍ଲାଗୁଡ଼ିକରେ ପ୍ରତିଦିନ 100 ରୋଗୀ ସାମ୍ନାକୁ ଆସିବା ବର୍ତ୍ତମାନ ସମୟରେ ଚିନ୍ତାର କାରଣ। ଏହାରି ଭିତରେ ବର୍ତ୍ତମାନ ସମୟରେ ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟେ ବିତର୍କ ଆସିଯାଉଛି ଯେ ପ୍ଲାଟୋ ସ୍ଥିତିକୁ ଆମେ ଖୁବ୍ ଶୀଘ୍ର ପହଞ୍ଚି ଯାଉଛେ, କିନ୍ତୁ ସେଠାରେ ବିଶେଷଜ୍ଞମାନେ ମଧ୍ୟ ଭିନ୍ନ କଥା ରଖୁଛନ୍ତି। ଗୋଟେପଟେ ପ୍ରଶାସନିକର ଯୁକ୍ତି, ଅପରପଟେ ଡାକ୍ତରଙ୍କର ଯୁକ୍ତି। ଏହାକୁ ନେଇକି ସବୁଠୁ ବଡ଼ କଥା ରହିବ ଯେ ଆମେ କରୋନା ସଂକ୍ରମଣ ହେଲା ପରେ ଆମର ପରବର୍ତ୍ତୀ ଜୀବନ ଚର୍ଯ୍ୟା କେମିତି ରହିବ, କରୋନାକୁ ବର୍ତ୍ତମାନ ସମୟରେ ଆମେ ରୋକିବା ପାଇଁ ଆଉ କ'ଣ ଅଧିକ ବ୍ୟବସ୍ଥା କରିପାରିବା, ଭ୍ୟାକ୍ସିନ୍ କେବେ ଆସିବ, ଭ୍ୟାକ୍ସିନ୍କୁ ଅପେକ୍ଷା କରିକରି ବା ସଟ୍ଡାଉନ୍ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ମଧ୍ୟ କରାଯାଉଛି, ଏହାକୁ ମଧ୍ୟ କେମିତି ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, WHO ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହାର ବୟାନକୁ, ଯାହାର ମତକୁ ନେଇକି ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ ଏବଂ ସମସ୍ତେ ଭାବନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କ'ଣ ବକ୍ତବ୍ୟ ରଖୁଛି କୋଭିଡ୍କୁ ନେଇକି, କୋଭିଡ୍କୁ ନେଇକି WHOର ପ୍ରତିଦିନ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟାକୁ ନେଇକି ଚର୍ଚ୍ଚା କରିବାର କଥା ଉଠୁଛି। କାରଣ ଗତକାଲି WHO ମଧ୍ୟ ନିଜ ତରଫରୁ ଏକ ବୟାନ ରଖିଛନ୍ତି, ଯଦି ଏଭଳି ସ୍ଥିତି ଦେଶରେ ଲାଗି ରହେ, ବିଶ୍ୱରେ ଲାଗି ରହେ, ତେବେ କରୋନାର ମୃତ୍ୟୁହାର ଯେଉଁଭଳି ଭାବରେ ବଢ଼ୁଛି ଆଗାମୀ ଦିନରେ ତାର ହାର 2 ଅଧିକ ହେବ। ତେଣୁ ଏବେଠାରୁ କରୋନାକୁ ରୋକ ଲଗାଇବା ଦରକାର, କିନ୍ତୁ ରୋକ ଲାଗିବ କେମିତି, କେବଳ ଲୋକଙ୍କ ମଧ୍ୟରେ ସଚେତନ କେବଳ କରୋନାକୁ ରୋକ ଲଗାଇବାର ଗୋଟେ ମାଧ୍ୟମ କି ନା, ଏହା ସହିତ ସଚେତନତାର ସହିତ ଭ୍ୟାକ୍ସିନ୍କୁ ମଧ୍ୟ ବିକଶିତ କରିବାର କଥା ଉଠୁଛି। ଭ୍ୟାକ୍ସିନ୍ କେବେ ଆସିବ ଏହାକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ଆଉ ଅପେକ୍ଷା ରହିଛି, କିନ୍ତୁ କୁହାଯାଉଛି ଯେ ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ 8 କମ୍ପାନୀ କରୋନା ଟିକା ପ୍ରସ୍ତୁତ କରୁଛନ୍ତି ଏବଂ ଯେତେ ଶୀଘ୍ର ଆସିବ ଏ ଟିକାଗୁଡ଼ିକ ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କରୋନାଗୁଡ଼ିକର କୁ ମାତ୍ ଦେବା ପାଇଁ ଭ୍ୟାକ୍ସିନ୍ ହେଉଛି ବଡ଼ କଥା, ତେଣୁ ଭ୍ୟାକ୍ସିନ୍ ବର୍ତ୍ତମାନ ସମୟରେ ତୃତୀୟ ପର୍ଯ୍ୟାୟ ଦେଇ କାମ କରୁଛି। କିନ୍ତୁ ଏପଟେ ଯଦି ଆମେ ଦେଖିବା ଦେଶ କଥା, ଦେଖିବା ରାଜ୍ୟ କଥା, ଦେଖିବା ପ୍ରତିଦିନ କରୋନା ସଂକ୍ରମଣ ସଂଖ୍ୟା ଚିନ୍ତା ବଢ଼ାଉଛି ଏବଂ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ଗଞ୍ଜାମ ଜିଲ୍ଲାକୁ ଯେତେବେଳେ ସବୁବେଳେ କୁହାଯାଉଥିଲା କରୋନାର ଉତ୍ପତ୍ତି ସ୍ଥଳ, କିନ୍ତୁ ଗଞ୍ଜାମର ଷ୍ଟ୍ରାଟେଜିକୁ ଆପଣେଇକି ବର୍ତ୍ତମାନ ସମୟରେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଆପଣେଇ ତାକୁ ନିୟନ୍ତ୍ରଣକୁ ଆଣିବା ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି। କାରଣ ଗଞ୍ଜାମ ଷ୍ଟ୍ରାଟେଜି ଭୁବନେଶ୍ୱର ଏବଂ କଟକରେ କାମ କରିନାହିଁ। ତେବେ କ'ଣ କରାଯିବ ଆଗାମୀ ଦିନରେ, କେମିତି କରୋନାକୁ ନିୟନ୍ତ୍ରଣ କରାଯିବ, ଭ୍ୟାକ୍ସିନ୍କୁ ନେଇକି ଆଉ କେତେ ଦିନ ଅପେକ୍ଷା କରାଯିବ, ବାରମ୍ବାର ସଟ୍ଡାଉନ୍ ଓ ଲକ୍ଡାଉନ୍ ଭିତରେ ଲୋକ ରହିବା ତ ଶିଖିଗଲେଣି, କିନ୍ତୁ ଏହି ସଟ୍ଡାଉନ୍ ଏବଂ ଲକ୍ଡାଉନ୍ କ'ଣ ବାସ୍ତବରେ କରୋନାକୁ ରକ୍ଷା ନିୟନ୍ତ୍ରଣ କରିପାରୁଛି କି, ଆମମାନଙ୍କ ଜୀବନକୁ ରକ୍ଷା କରିପାରୁଛି କି, ଅନେକ ପ୍ରଶ୍ନ ସାମ୍ନାକୁ ଏହାରି ଭିତରେ ଆସୁଛି।
ଦିନ ଯେତିକି ବଢ଼ୁଛି ତାରି ଭିତରେ ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ହେଉଛି। ଦିନକୁ ଦିନ କରୋନା ନିୟନ୍ତ୍ରଣ ବାହାରକୁ ଯାଉଛି। ଓଡ଼ିଶାରେ କରୋନା ବର୍ତ୍ତମାନ ସମୟରେ 4-4 ରେକର୍ଡ କରିସାରିଛି। ରାଜ୍ୟରେ ପୁଣି ସର୍ବାଧିକ 4761 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ ଆଜି 14 ଜଣ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ରାଜ୍ୟରେ ଚିନ୍ତା ବଢ଼ାଉଛି, ସ୍ଥିତି ସଙ୍ଗୀନ ହେଉଛି। ପୁରା ରାଜ୍ୟରେ ଯେତିକି କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହେଉଛନ୍ତି ତାଠାରୁ ଅଧିକ ଆମେ ଦେଖୁଛୁ ଖୋର୍ଦ୍ଧା ଜିଲ୍ଲାରେ 1/4 ରୋଗୀ ସଂକ୍ରମଣ ରହୁଛନ୍ତି। ତେଣୁ ଡାକ୍ତରମାନଙ୍କର ବର୍ତ୍ତମାନ ସମୟରେ ମତାମତକୁ ଗ୍ରହଣକୁ ନିଆଯାଉଛି। ପ୍ରଶାସନିକ ସ୍ତରରେ ମଧ୍ୟ କରୋନାକୁ ରୋକିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏହା କେତେଦିନ ପର୍ଯ୍ୟନ୍ତ ଆ ଭିତରେ ଆମକୁ ଗତି କରିବା ପାଇଁ ପଡ଼ିବ। ଏ ସଚେତନତା କେବଳ କ'ଣ ଗୋଟେ ଅସ୍ତ୍ର ନା ଭ୍ୟାକ୍ସିନ୍କୁ ଆମେ ଭବିଷ୍ୟତ ପାଇଁ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଭ୍ୟାକ୍ସିନ୍ କେବେ ଆସିବ, ଗୋଟେ ପଟେ କୁହାଯାଉଛି ଯେ ଭାରତରେ 8 କମ୍ପାନୀ ଏହାରି ଭିତରେ ଭ୍ୟାକ୍ସିନ୍କୁ ନେଇକି ପ୍ରସ୍ତୁତି ଆରମ୍ଭ କରିଛନ୍ତି, ବିକଶିତ କରୁଛନ୍ତି, କିନ୍ତୁ ତୃତୀୟ ପର୍ଯ୍ୟାୟ ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଏ ପର୍ଯ୍ୟାୟଟି ହେଉଛି ଗୁରୁତ୍ୱପୂର୍ଣ୍ଣ, ଏ ପର୍ଯ୍ୟାୟରେ ପାଖାପାଖି ସବୁ ବର୍ଗର ଲୋକଙ୍କୁ ନେଇକି ପରୀକ୍ଷା କରାଯାଇଥାଏ, ତେଣୁ ତୃତୀୟ ପର୍ଯ୍ୟାୟ ହେଉଛି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କରୋନାକୁ ଯଦି ଆମେ ଦେଖିବା, ଏଇ 6-7 ଭିତରେ କରୋନା ତାର ଲକ୍ଷଣଗୁଡ଼ିକ ମଧ୍ୟ ବଦଳାଉଛି, କେଉଁଠି କେଉଁ ପ୍ରକାରରେ ରୋଗୀମାନଙ୍କ କ୍ଷେତ୍ରରେ ଏଇ ଲକ୍ଷଣଗୁଡ଼ିକ ଭିନ୍ନ ଭିନ୍ନ ରହୁଛି। ତେଣୁ ପ୍ରତିଟି ରୋଗୀଙ୍କୁ ନେଇକି ବର୍ତ୍ତମାନ ସମୟରେ ଭ୍ୟାକ୍ସିନ୍ ଦେବା ଗୋଟେ ଚିନ୍ତାଜନକ କଥା ସାମ୍ନାକୁ ଆସୁଛି। ଆଉ ଏକ ଦର୍ଶକ ବନ୍ଧୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜନସନ୍ ଅଷ୍ଟ୍ରେଜେସିଆ କିମ୍ବା ସେରମ୍ ଇନଷ୍ଟିଚ୍ୟୁଟ୍ ଏସବୁ କମ୍ପାନୀଗୁଡ଼ିକ ସମସ୍ତେ କରୋନାର ଭ୍ୟାକ୍ସିନ୍ ଆଣିବା ପାଇଁ ଲାଗି ପଡ଼ିଛନ୍ତି। ଯେଉଁ କମ୍ପାନୀ ଖୁବ୍ ଶୀଘ୍ର କରୋନାର ଭ୍ୟାକ୍ସିନ୍ ଆଣିବ ବା ଟୀକା ଆଣିବ ତାହା ଆମ ପାଇଁ ଏକ ବରଦାନ ସଦୃଶ ହେବ, କାରଣ ଦୀର୍ଘ 7-8 ହେବ ଆମେ ବର୍ତ୍ତମାନ ସମୟରେ କରୋନା ସହିତ ସଂଘର୍ଷ କରିସାରିଛୁ। କିନ୍ତୁ ସଚେତନତା କେବଳ ଗୋଟେ ମୂଳମନ୍ତ୍ର ନୁହେଁ, ଏହା ସହିତ ଆମକୁ ଭବିଷ୍ୟତ ପାଇଁ ମଧ୍ୟ ଦେଖିବା ପାଇଁ ପଡ଼ିବ, ଭ୍ୟାକ୍ସିନ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଥିଲେ ଯେ ଡିସେମ୍ବର ସୁଦ୍ଧା ଆସିପାରେ ଭ୍ୟାକ୍ସିନ୍, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁଭଳି ବୟାନବାଜି ସାମ୍ନାକୁ ଆସୁଛି, କେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହୁଛି ଯେ 2022 ପର୍ଯ୍ୟନ୍ତ ଆମକୁ ନିସ୍ତାର ନାହିଁ, ଆମକୁ କରୋନା ସହିତ ଲଢ଼ିବା ପାଇଁ ପଡ଼ିବ, ଏଭଳି ଭାବରେ ଜୀବନ ଆଉ ଜୀବିକାକୁ ସମନ୍ୱୟ ଦେଇ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ଏଭଳି କ୍ଷେତ୍ରରେ ଅନେକ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ଆମେ କେମିତି କରୋନାକୁ ମାତ୍ ଦେଇପାରିବା, କରୋନାକୁ କେମିତି ସଂକ୍ରମଣକୁ ଆମେ ରୋକିପାରିବା, କାରଣ ରାଜ୍ୟରେ ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ରହିଛି। ଏହାରି ଭିତରେ ଆମ ସହିତ ଅତିଥି ଉପସ୍ଥିତ ହୋଇସାରିଛନ୍ତି, ତାଙ୍କୁ ସ୍ୱାଗତ କରିବା। ଡକ୍ଟର ଚୌଧୁରୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ଆପଣ କରୋନାର ସ୍ଥିତିକୁ କେମିତି ଦେଖୁଛନ୍ତି? କାରଣ କେଉଁଠି ନା କେଉଁଠି ଯଦି ଆମେ କହିବା ଯେ ରାଜ୍ୟରେ କରୋନା ସଂକ୍ରମଣ ହାର କମ୍ ରହୁଛି, କିନ୍ତୁ ଯଦି ଆମେ ପ୍ରତିଦିନର ସ୍ଥିତିକୁ ଦେଖିବା ଯେ 14-15 ଡିଷ୍ଟ୍ରିକ୍ଟ କଥା ଆପଣ ଦେଖନ୍ତୁ, ଏଥିରେ କରୋନା ରୋଗୀଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ତେଣୁ ଆକୁ ମଧ୍ୟ କୁହାଯାଇପାରିବ ନାହିଁ ଯେ ରାଜ୍ୟରେ ବର୍ତ୍ତମାନ ସମୟରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଗଲା ବା ଗୋଟେ ସୀମିତ ହୋଇଗଲା। ତେଣୁ ଆପଣ ବର୍ତ୍ତମାନ ସମୟରେ ସ୍ଥିତିକୁ କେମିତି ଦେଖନ୍ତି? ନାଇଁ ଦେଖନ୍ତୁ, ମାନେ ଏଇଟା ତ ନିଶ୍ଚିତ ଭାବରେ କହିବି ମୁଁ କି ଯେତେବେଳେ ସବୁ ଜିନିଷ ଲକଡାଉନ ଖୋଲା ହେଇଗଲା କିମ୍ବା ସବୁ ଜିନିଷ ଫ୍ରି ଛଡ଼ା ହେଇଗଲା, ତାପରେ ସଂକ୍ରମଣଟା ବଢ଼ୁଛି କିମ୍ବା ଇନଫେକ୍ସିୟସ୍ ରେଟ୍ଟା ବଢ଼ୁଛି କି ବେଶୀରୁ ବେଶୀ ଅଧିକରୁ ଅଧିକ ରୋଗୀ ଆକ୍ରାନ୍ତ ହେଉଛନ୍ତି, ଆଉ ଏଇଟା ବଟ୍ ନ୍ୟାଚୁରାଲ ଯେତେବେଳେ ଲକଡାଉନଟା ଥାଏ କିମ୍ବା ଯେତେବେଳେ ଗୋଟେ ଜିନିଷଟାକୁ ଲିମିଟ୍ କରାହେଇଥାଏ ଲୋକମାନଙ୍କୁ, ତ ଟ୍ରାନ୍ସମିସନ୍ ଲିମିଟ୍ ହେବାର ଚାନ୍ସ ବେଶୀ। ଯେତେବେଳେ ସବୁ ଜିନିଷ ଖୋଲି ଦିଆଯାଏ ତ ଟ୍ରାନ୍ସମିସନ୍ ସ୍ପ୍ରେଡ୍ ହେବାର ବେଶୀ, ଆଉ ଲୋକ ବି ସାଧାରଣତଃ ଦେଖୁଛୁ ଆମେ କୌଣସି ଜିନିଷ ନିୟମକାନୁନରେ ରହିବା କି ନିୟମକାନୁନରେ ମାନିବା, ସେ ଜିନିଷଟା ବି ଆମ ଭିତରେ ବି ଜନସାଧାରଣ ଭିତରେ ବି ଅବହେଳା ହେଉଛି, ପ୍ରପର୍ ସେମାନେ ପ୍ରିକସନ୍ ନେଉନାହାନ୍ତି କି ସେମାନେ ପ୍ରପର୍ଲି ସବୁ ଜିନିଷ ମାନେ ଗାଇଡ଼ଲାଇନ୍ସ ହିସାବରେ ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ ସଂକ୍ରମିତ ହାର ତ ନିଶ୍ଚିତ ଭାବରେ ବଢ଼ୁଛି। ଆଉ ଯେଉଁଟା ବି ଆପଣ କହିଲେ କି ଡେଲି ଆମେ ଡେ ବାଇ ଡେ କରୋନାର ବିଭିନ୍ନ ରୂପ ଦେଖୁଛେ, ଡେ ବାଇ ଡେ ନୂଆ ନୂଆ ଥିଓରି ଆସୁଛି, ନୂଆ ନୂଆ କ୍ଲିନିକାଲ୍ ସିମ୍ପଟମ୍ସ ଆସୁଛି, ନୂଆ ନୂଆ କମ୍ପ୍ଲିକେସନ୍ ଆସୁଛି, ତ ଏଇଟା ତ ନ୍ୟାଚୁରାଲ୍ ଜିନିଷ। ଯେହେତୁ ଏଇଟା ପ୍ରଥମରୁ ମୁଁ ଆଗରୁ କହିଛି, ଏଇଟା ଗୋଟେ ଭାଇରସ୍ ଯେଉଁଟାକି ବହୁତ ଶୀଘ୍ର ମାନେ ତା'ର ମ୍ୟୁଟେସନ୍ ହୋଇପାରେ, ଯେଉଁଟା ଆମର ଥାଏ ସାଇନ୍ସ ହିସାବରେ ଆଣ୍ଟିଜେନିକ୍ ଡ୍ରିଫ୍ଟ କି ଆଣ୍ଟିଜେନିକ୍ ସିଫ୍ଟ, ସେଇ ସାଇନ୍ସ ହିସାବରେ ବହୁତ ଶୀଘ୍ର ମ୍ୟୁଟେସନ୍ ହୋଇପାରେ, ବିଭିନ୍ନ ଭ୍ୟାରିଆଣ୍ଟ ବିଭିନ୍ନ ମ୍ୟୁଟେସନ୍ ଆସିଲାଣି, ତ ଓବିଅସ୍ଲି ଜିନିଷଟା ଟିକେ କମ୍ପ୍ଲିକେଟେଡ୍ ହେଉଛି। କିନ୍ତୁ ଷ୍ଟିଲ୍ ଆମକୁ ଏଗେନ୍ ଆଉ ସବୁବେଳେ ପ୍ରଥମ କୁହାହେଇଛି ପ୍ରିକସନ୍, ଦିସ୍ ଇଜ୍ ଦ ବେଷ୍ଟ ଜିନିଷ। ଯେଉଁ ଷ୍ଟ୍ରେନ୍ ଆସୁ, ଯାହା ବି ଆସୁ, ଯେକୌଣସି କମ୍ପ୍ଲିକେସନ୍ ଆସୁ, ଯଦି ଆମେ ପ୍ରିକସନ୍ ନେବା, ନିଜକୁ କଣ୍ଟ୍ରୋଲ୍ କରିବା, ତାହେଲେ ଆମେ ଇନଫେକ୍ସନ୍ଟାକୁ ଅଟକାଇ ପାରିବା। ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରଖିବା, କିମ୍ବା ଆମେ ସାନିଟାଇଜ୍ ମାନେ ରେଗୁଲାରଲି ସାନିଟାଇଜ୍ କରିବା, ତ ଏଇସବୁ ଜିନିଷ କଲେ ଆମେ ସଂକ୍ରମଣଟା ରୋକିପାରିବା। ଡକ୍ଟର ଚୌଧୁରୀ, ଏଇ 6-7 ଭିତରେ ଲୋକମାନେ କରୋନାର ଯେଉଁ ୱେପନ୍ କଥା ଆମେ ଆଲୋଚନା କରୁଛେ, ମୁଖ୍ୟ ଅସ୍ତ୍ର କଥା
କଥା ଆଲୋଚନା କରୁଛେ ତା ସହିତ ସେମାନେ ଅବଗତ ହୋଇସାରିଛନ୍ତି, କିନ୍ତୁ ଆକୁ ଆମେ ଯଦି ପୁରା ଲଙ୍ଗ ଟର୍ମରେ ଦେଖିବା ପାଇଁ ଯିବା ବା ଭବିଷ୍ୟତରେ ଦେଖିବା ପାଇଁ ଯିବା, ତେବେ ସମସ୍ତଙ୍କର ନଜର ରହିଛି କରୋନାର ଭ୍ୟାକ୍ସିନ୍ କେତେ ଶୀଘ୍ର ଆସିବ ବା ଟୀକା କେତେ ଶୀଘ୍ର ଆସିବ। ତ ଯେଉଁଭଳି ଭାବରେ ଆଜି ଆମେ ଚର୍ଚ୍ଚା କରୁଥିଲୁ ଟିକେ ସମୟ ପୂର୍ବରୁ ଦର୍ଶକଙ୍କୁ ଜଣାଉଥିଲୁ ଯେ ବର୍ତ୍ତମାନ ଭାରତରେ 8 କମ୍ପାନୀ କରୋନା ଟୀକାକୁ ବିକଶିତ କରୁଛନ୍ତି ଆଉ ଥାର୍ଡ ପର୍ଯ୍ୟାୟ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏହି ପର୍ଯ୍ୟାୟରେ ବିଭିନ୍ନ ବର୍ଗର ଲୋକଙ୍କ ଉପରେ ଟ୍ରାଏଲ କରାଯିବ। ତେଣୁ ଆପଣଙ୍କୁ ଲାଗୁଛି ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେ ଭାରତରେ ବର୍ତ୍ତମାନ ସମୟରେ ଭ୍ୟାକ୍ସିନ୍ ଆସିଯିବ, ଭ୍ୟାକ୍ସିନ୍କୁ ନେଇକି ଆମେ ଯେଉଁ ଚିନ୍ତା ସବୁବେଳେ କରୁଛୁ ଯେ ଭ୍ୟାକ୍ସିନ୍ ଆସିଗଲା ମାତ୍ରେ କରୋନାରେ ଗୋଟେ ରୋକ ଲାଗିଯିବ, ଆପଣ କ'ଣ ଭାବୁଛନ୍ତି କେତେ ଶୀଘ୍ର ଆସିବା ଦରକାର ଆଉ ଭ୍ୟାକ୍ସିନ୍ ଆସିଲେ ଲାଗୁଛି କି ଯେ କରୋନାର ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସିଯିବ ବୋଲି ଡକ୍ଟର ଚୌଧୁରୀ? ଦେଖନ୍ତୁ, ଆମେ ଯେଉଁଟା କହୁଛେ ଭ୍ୟାକ୍ସିନ୍ ଆସିଲେ ତ ନିହାତି କରୋନାର ସଂକ୍ରମଣ ହାର କି ଟ୍ରାନ୍ସମିସନ୍ ରେଟ୍ କି ଯେମିତି ଇନଫେକ୍ଟେଡ଼୍ ହେଉଛନ୍ତି କି ଯେଉଁ ରେଟ୍ ଡେଥ୍ ହେଉଛି ତା'ପରେ ନିଶ୍ଚିତ ରୋଗ ଆସିବ, ଯେଉଁଟା ଆମେ କହୁଛେ ଯଦି କୌଣସି ଭ୍ୟାକ୍ସିନ୍ 50% ଲୋକଙ୍କୁ ମାନେ ଇନଫେକ୍ସନ୍ ହେବାରୁ ଅଟକେଇ ଦେଲା ତ ସେଇଟା ଗୋଟେ ସକ୍ସେସ୍ଫୁଲ୍ ଭ୍ୟାକ୍ସିନ୍ ବୋଲି ଆମେ କହିପାରିବା। କିନ୍ତୁ ଭ୍ୟାକ୍ସିନ୍ ଟ୍ରାଏଲ୍ଟା ମୁଁ ଆଗରୁ ବି କହିଛି ବିଭିନ୍ନ ଫେଜ୍ ଦେଇକି ଆସେ, ଫେଜ୍ 1, ଫେଜ୍ 2, ଫେଜ୍ 3, ତା'ପରେ ପୋଷ୍ଟ ମାର୍କେଟିଂ ସର୍ଭେଲାନ୍ସ ହେଇ, ତ ସେଇ ଫେଜ୍ ବିଭିନ୍ନ ଫେଜ୍ରେ ଆସିବା ଲାଗି ଭ୍ୟାକ୍ସିନ୍ଟାକୁ ସମୟ ଲାଗେ, ଦ୍ୟାଟ୍ ଇଜ୍ ଏ ଟାଇମ୍ ଟେକିଂ ପ୍ରୋସେସ୍ କୁହାଯାଇଛି। ଏବେ ଦେଖନ୍ତୁ 7-8 ମାସ ପରେ ଏବେ ଫେଜ୍ 2 କମ୍ପ୍ଲିସନ୍ ହେଲା, ଫେଜ୍ 3 ଏବେ ଆରମ୍ଭ ହେବ, ଫେଜ୍ 1 ଫେଜ୍ 2 ତ ମାନେ ଇନିସିଆଲ୍ ଷ୍ଟେଜ୍, ଫେଜ୍ 3 ସକ୍ସେସ୍ ହେଲା ପରେ ସେଇଟାକୁ ଆପ୍ରୁଭାଲ୍ ଦିଆଯିବ। ଏବଂ ବହୁତ କଣ୍ଟ୍ରି ଅଛନ୍ତି ଯେଉଁଟାକି ଆପଣ ଚାଇନା କିମ୍ବା ରୁଷ୍କୁ ନିଅନ୍ତୁ, ସେମାନେ ଫେଜ୍ 1 ଫେଜ୍ 2 ଷ୍ଟଡି କରି ଅଳ୍ପ ପପୁଲେସନ୍ରେ ସେମାନେ ତାଙ୍କର ଆପ୍ରୁଭାଲ୍ ଦେଇଦେଲେ, ଯେଉଁଟାକି ଲିମିଟେଡ୍ ଆପ୍ରୁଭାଲ୍କୁ ଅଲ୍ଦୋ ମାନେ ନଟ୍ ଆପ୍ରୁଭ୍ଡ ଆକର୍ଡିଂ ଟୁ WHO, ବଟ୍ କଣ୍ଟ୍ରି ୱାଇଜ୍ ଲିମିଟେଡ୍ ଆପ୍ରୁଭାଲ୍ ଦିଆଯାଏ। ଯେଉଁଠି ଗୋଟେ ଗ୍ଲୋବାଲ୍ ପ୍ୟାଣ୍ଡେମିକ୍ ଆସେ, ଏମର୍ଜେନ୍ସି ଆପ୍ରୁଭାଲ୍ ଏନି ଭ୍ୟାକ୍ସିନ୍କୁ, ତ ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କ ସରକାର ଆପ୍ରୁଭାଲ୍ ଦେଇ ସେଟାର ୟୁଜ୍ ଆରମ୍ଭ କଲେ, ତ ମାନେ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ସେମାନେ କରିସାରିଲେଣି। କିନ୍ତୁ ଆମେ ୱେଟ୍ କରୁଛେ ଆମେ ସକ୍ସେସ୍ଫୁଲ୍ ହେଇକି ଆମେ ସେଇଟାକୁ ଆପ୍ରୁଭାଲ୍ କରିବା, ଅଲ୍ଦୋ ଟାଇମ୍ ଲାଗୁ, ବଟ୍ ଯେହେତୁ ଭ୍ୟାକ୍ସିନ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଫୁଲ୍ ଫେସ୍ ସକ୍ସେସ୍ ନ ହେବା ପର୍ଯ୍ୟନ୍ତ ଆମେ ତାକୁ ଆପ୍ରୁଭାଲ୍ କରିବାନି। ଯେମିତିକି ଆପଣ ଶୁଣିଥିବେ ରିସେଣ୍ଟଲି ଯେଉଁଟାକି ବହୁତ ସ୍ପିଡ଼୍ରେ ଯେଉଁ ଟ୍ରାଏଲ୍ଟା ଚାଲିଥିଲା ଅକ୍ସଫୋର୍ଡ଼ର ଆଷ୍ଟ୍ରାଜେନିକା ଯେଉଁ ଟ୍ରାଏଲ୍ଟା, ଆପଣ ଦେଖିବେ ଗୋଟେ ପେସେଣ୍ଟ ସେଥିରେ ମାଇଲାଇଟିସ୍ ହେଇଗଲା, ଟ୍ରାନ୍ସଭର୍ସ ମାଇଲାଇଟିସ୍, ଯେଉଁଟାକି ସ୍ପାଇନାଲ୍ କର୍ଡ ଇନ୍ଫେକ୍ସନ୍ କହନ୍ତି। ଆମେ ବି ବହୁତ କେସ୍ ଆଗରୁ ଦେଖିଛୁ, ପୋଷ୍ଟ ଚିକେନ୍ ପକ୍ସ, ପୋଷ୍ଟ ଭାଇରସିଲା ଭ୍ୟାକ୍ସିନ୍ରେ ଏମିତି ମାନେ ଅଟୋଇମ୍ୟୁନ୍ ଡିଜିଜ୍ ହୁଏ, ମାଇଲାଇଟିସ୍ ହୁଏ, ତ ଏଇ ପେସେଣ୍ଟରେ ଏମିତି ହେଲା, ମାନେ ଭ୍ୟାକ୍ସିନ୍ ଦେଲା ପରେ ତାକୁ ପୋଷ୍ଟ ଇନ୍ଫେକ୍ସନ୍ ମାଇଲାଇଟିସ୍ ହେଲା। ଫେସ୍ ଦେଇକି ଭ୍ୟାକ୍ସିନ୍ର ପରୀକ୍ଷଣ କଲା ପରେ ସେଥିରେ ସଫଳତା ଆସିଲା ପରେ ଲୋକଙ୍କ ପାଖକୁ ଆସିବା ପାଇଁ ପଡ଼ିବ। କିନ୍ତୁ ଏହାରି ଭିତରେ ଆମେ ତ ବର୍ତ୍ତମାନ ସମୟରେ ଲକ୍ଡାଉନ୍ ଭିତରେ ରହିବା ଶିଖିଯାଇଛେ, ଯେଉଁଟା ଆମେ କରୋନାର ଅସ୍ତ୍ରକୁ ନେଇକି ଆଲୋଚନା କରୁଥିଲେ ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ହାତ ସଫା କରିବା, ଏଇଟା ସମସ୍ତ ଉଣା ଅଧିକ ଜାଣିସାରିଲେଣି। ଏହା ବ୍ୟତୀତ ଆପଣ କ'ଣ ଭାବୁଛନ୍ତି ଏତିକି ଆମ ପାଇଁ ଯଥେଷ୍ଟ କି? ଦେଖନ୍ତୁ, ମିନିମମ୍ ତ ଏତିକି, ଆମେ ଯେହେତୁ ଇନଫେକ୍ସନ୍ଟାକୁ କଣ୍ଟ୍ରୋଲ୍ କରିବାକୁ ହେଲେ ଆମକୁ ମିନିମମ୍ ଏତିକି ଷ୍ଟେପ୍ ନେବାକୁ ପଡ଼ିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବି, ଯଦି କୌଣସି ମାନେ କିଛି ଜିନିଷ ବଶତଃ କିଏ ଯଦି ଇନଫେକ୍ଟେଡ଼୍ ହେଇଯାଉଛନ୍ତି ତ ମାନେ ସେମାନେ ବିଲକୁଲ ମାନେ ପ୍ୟାନିକ୍ ନ ହୋଇ, ଆମେ ଇନଫେକ୍ଟେଡ଼୍ ହେଇଗଲୁ, ପଜିଟିଭ୍ ହେଇଗଲା, ଚାଲ ହସ୍ପିଟାଲ ଦୌଡ଼, ହସ୍ପିଟାଲ ଆଡ଼ମିସନ୍ ହେଇଯିବା, ସେମିତି ନ ହୋଇ ଆସିମ୍ପ୍ଟୋମାଟିକ୍, ବହୁତ ପେସେଣ୍ଟ ଆମେ ଦେଖୁଛୁ ମାଇଲ୍ଡ ଆଉ ଆସିମ୍ପ୍ଟୋମାଟିକ୍ ହେଉଛନ୍ତି, କିନ୍ତୁ ସେମାନେ ଏତେ ପ୍ୟାନିକ୍ ହେଉଛନ୍ତି କି ଏତେ ମାନେ ଟେନସନ୍ ହେଇଯାଉଛନ୍ତି, ତାଙ୍କର ମାନେ ମାଇଲ୍ଡ କେସେସ୍ରୁ ସେମାନେ ଧୀରେ ଧୀରେ ସିରିୟସ୍ ହେଇଯାଉଛନ୍ତି। ତ ବିଲକୁଲ ପ୍ୟାନିକ୍ ନହିଁ, ଆପଣ ଯଦି ଘରେ ବି ନିଜକୁ ରଖିବେ, ହୋମ୍ କ୍ୱାରେଣ୍ଟାଇନ୍, ହୋମ୍ ଆଇସୋଲେସନ୍ରେ ରଖିବେ, ତ ଆପଣ ଆରାମସେ ମାନେ ଟ୍ରିଟମେଣ୍ଟ ଆପଣଙ୍କର ହେଇପାରିବ, ଆପଣ ଆରାମସେ କ୍ୟୁର୍ ବି ଆପଣ ଆରୋଗ୍ୟ ବି ଲାଭ କରିପାରିବେ। ସବୁବେଳ ପାଇଁ ସରକାରଙ୍କର ଗୋଟେ ମନିଟରିଂ ଟିମ୍ ରହୁଛି। ଆପଣ ଭାବନ୍ତୁନି ଯେ ଆପଣ ଘରେ ରହିଛନ୍ତି ବୋଲି ଆପଣଙ୍କୁ କେହି ଡକ୍ଟର ଦେଖୁନାହାନ୍ତି, କେହି ମନିଟରିଂ କରୁନାହାନ୍ତି, ଅଲରେଡ଼ି ସରକାରଙ୍କର ଗୋଟେ ଟିମ୍ ରହୁଛି, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହୁଛନ୍ତି ସେମାନେ ମନିଟର କରୁଛନ୍ତି। ଯେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ଚିନ୍ତାଜନକ ସ୍ଥିତି ହେଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ଗ୍ରାମାଞ୍ଚଳ ଗୁଡ଼ିକରେ, ଭୁବନେଶ୍ୱର ସହର କଥା କୁହନ୍ତୁ ଆଉ ଗ୍ରାମାଞ୍ଚଳ ଖୋର୍ଦ୍ଧା ଜିଲ୍ଲାରେ, ସେଠି ରୋଗୀଙ୍କ ଦ୍ରୁତ ସଂକ୍ରମଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେଠି ଗୋଟେ ପ୍ଲାଟୋ ଶବ୍ଦ ବ୍ୟବହାର କରାଯାଉଛି, ଯେ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ ସମୟରେ ପ୍ଲାଟୋ ସ୍ଥିତିକୁ ଆସିଯିବ, କିନ୍ତୁ ବିଶେଷଜ୍ଞ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଡକ୍ଟର ରହୁଛନ୍ତି, ସେମାନେ କିନ୍ତୁ ଏ କଥାକରେ ଅରାଜି ହେଉଛନ୍ତି। ସାର୍, ଆପଣଙ୍କଠାରୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଆଣିବା ପାଇଁ ଚାହିଁବି, ବା ଦର୍ଶକ ମଧ୍ୟ କ୍ଲାରିଫାଏ ହେଇଯିବା ଉଚିତ, ପ୍ଲାଟୋ ସାର୍ କ'ଣ, ପ୍ଲାଟୋ କାହାକୁ କୁହାଯାଏ? ହ୍ୟାଲୋ, ଆଜ୍ଞା ଡକ୍ଟର ଚୌଧୁରୀ ଶୁଣିପାରୁଛନ୍ତି? ପ୍ଲାଟୋ ସ୍ଥିତି ସାର୍ କାହାକୁ କୁହାଯାଏ? ପ୍ଲାଟୋ ସ୍ଥିତି, ଆଜ୍ଞା, ହ୍ୟାଲୋ, ଆଜ୍ଞା,
ହଁ ଦେଖନ୍ତୁ, ଯେତେବେଳେ ମାନେ ଯେତେବେଳେ ସଂକ୍ରମଣ ହାରଟା ବଢ଼ି ବଢ଼ି ଯାଏ, ଯେତେବେଳେ ସବୁ ଡିଜିଜ୍ର ସବୁ ଇନଫେକ୍ସିୟସ୍ ଡିଜିଜ୍ର ଗୋଟେ ମାନେ ପିକ୍ ଫେଜ୍ ଥାଏ, ଗୋଟେ ପ୍ଲାଟ୍ୟୁ ଫେଜ୍ ଥାଏ, ଦେନ୍ ଇଟ୍ ଇଜ୍ ଏ ଗୋଟେ ଡିକ୍ରିଜିଂ ଟ୍ରେଣ୍ଡରେ ଆସେ। ତ ଯେବେ ଯେଉଁ ଜାଗାରେ ଇନଫେକ୍ସନ୍ଟା ଆପଣ ବଢ଼ି ବଢ଼ି ଯାଏ, ଅଟୋମେଟିକାଲି ସେ ଜାଗାରେ ଲୋକମାନେ ମାନେ ସେମାନଙ୍କର ଆଣ୍ଟିବଡି କ୍ରିଏଟ୍ ହୋଇଯାଏ, ଯେଉଁଟାକି ଆମେ ପ୍ରଥମରୁ କହୁଥିଲୁ ହର୍ଡ ଇମ୍ୟୁନିଟି ଡେଭଲପ୍ ହୋଇଯାଏ। ଯେଉଁ ରେଟ୍ରେ ସଂକ୍ରମଣ ହେଇ ମାନେ ହେଇ ଚାଲିଛି, ତ ବହୁତ ଶୀଘ୍ର ଲାଗୁଛି ଖୋର୍ଦ୍ଧା କିମ୍ବା ରାଜଧାନୀରେ ବହୁତ ଶୀଘ୍ର ମାନେ ହର୍ଡ ଇମ୍ୟୁନିଟି ଡେଭଲପ୍ କରିଯିବ। ଆଉ ୱାନ୍ସ ହର୍ଡ ଇମ୍ୟୁନିଟି ଡେଭଲପ୍ କରିଗଲା, ତ ଇନଫେକ୍ସନ୍ଟା ଗୋଟେ ମାନେ ମାନେ ଗୋଟେ ପ୍ଲାଟ୍ୟୁ ଫେଜ୍ ଆସିଗଲା, ମାନେ ଆଉ ମାନେ ସେମିତି କିଛି ବିଶେଷ ବଢ଼ିବା ନାହିଁ, ଗୋଟେ ଷ୍ଟେଡି ଲାଇନ୍ରେ ଇନଫେକ୍ସନ୍ଟା ହେବ, ଆଉ ଆଫ୍ଟର ସମ୍ ଟାଇମ୍ ସେଟା ଧୀରେ ଧୀରେ ଡିକ୍ରିଜ୍ କରିବ। ତ ସେଇଟାକୁ ହିଁ ଆମେ କହୁ ଗୋଟେ ମାନେ ଇନଫେକ୍ସନ୍ ଡିଜିଜ୍ ପ୍ଲାଟ୍ୟୁ ଷ୍ଟେଜ୍। ଆଜ୍ଞା ଡକ୍ଟର, ଟିକେ ସମୟ ପୂର୍ବରୁ କହୁଥିଲେ ଯେ କଟକଣା ଭିତରେ ଲୋକମାନେ ବର୍ତ୍ତମାନ ସମୟରେ ରହିବା ପାଇଁ ଚାହୁଁନାହାନ୍ତି, ତ କୋଉଠି ନା କୋଉଠି ଏଇଟା ମଧ୍ୟ ଗୋଟେ ଉଚିତ ପଏଣ୍ଟ ଆପଣ କହିଛନ୍ତି ଯେ ଏବେ ମଧ୍ୟ ଆମେ ଦେଖୁଛୁ ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି କମିଶନର ଏବଂ କଟକରେ ସିଏମ୍ସି କମିଶନର ଏମାନେ ସମସ୍ତେ ଲୋକଙ୍କ ପାଖକୁ ଯାଉଛନ୍ତି, ବୁଝାଉଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ରାଜରାସ୍ତା କୋହଳଉଛନ୍ତି, ଇଭେନ୍ ଯେଉଁମାନେ ବାଣିଜ୍ୟ ବ୍ୟବସାୟ ସଂଗଠନ ରହୁଛନ୍ତି, ପରିଚାଳନା କମିଟି ରହୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଲୋକଙ୍କ ପାଖକୁ ଆସିଗଲେଣି ଯେ ଆପଣମାନେ ଏଇ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ଏଇସବୁ କଥା ଗୁଡ଼ିକ ଲୋକଙ୍କୁ ବୁଝାଉଛନ୍ତି। ସାର୍ ଆପଣ କ'ଣ ଦେଖୁଛନ୍ତି ଏଇ ତିନି ଏଇ ଯେଉଁ 6-7 ମାସ ଭିତରେ ଆମେ ଏତେ ଗୋଟେ କ୍ରୁସିଆଲ ଟାଇମ୍ ଭିତରେ ଗତି କଲେ, ତାପରେ ମଧ୍ୟ ଏଇ ମାନସିକତାରେ ପରିବର୍ତ୍ତନ କାହିଁକି ଆସିନି? ଯଦିଓ କିଛି ଲୋକ ମାନୁଛନ୍ତି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ତ ଆମେ ଦେଖୁଛେ ନା ପୁଣି ଥରେ ଲୋକଙ୍କୁ ସେଇ ସମାନ କଥାକୁ ବୁଝାଇବା ପାଇଁ ପଡ଼ୁଛି, ସେ ସମାନ ଟ୍ରାକ୍କୁ ଫେର ବୋଲି କୁହାଯାଉଛି। ଆପଣ ସାର୍ ଅସୁବିଧା କୋଉଠି ଦେଖନ୍ତି? ଦେଖନ୍ତୁ, ମାନେ ସରକାର କିମ୍ବା ଯେଉଁଟା ଆପଣ କହିଲେ ବିଏମ୍ସି ସିଏମ୍ସି ସେମାନେ ବହୁତ ପ୍ରକାର ଚେଷ୍ଟା ଚଲେଇଛନ୍ତି, ପୋଲିସ ହୁଅନ୍ତୁ ଡାକ୍ତର ହୁଅନ୍ତୁ ସବୁବେଳେ ସମସ୍ତଙ୍କୁ ସେହି ଜିନିଷ ବାରମ୍ବାର କୁହାହେଉଛି, କିନ୍ତୁ ଲୋକମାନେ ଅଲରେଡ଼ି ଏଇ ମାନେ କରୋନା ଯୁଦ୍ଧରେ ଲଢ଼େଇ କରିକରି ସେମାନେ ଅଲରେଡ଼ି ଫ୍ରଷ୍ଟ୍ରେଟେଡ୍ ଷ୍ଟେଜ୍କୁ ଆସିଗଲେଣି ଯେ ଆଉ କେତେ ଦିନ, ଆମେ ତ ଯେତେ ଆମକୁ ନିଜକୁ ଅଟକଉଛୁ ସଂକ୍ରମଣ ହାର ବଢ଼ୁଛି, ଆମେ ଅଟକେଇକି ଲାଭ କିଛି ନାହିଁ। ତ ମାନେ ଲୋକ ଅଲରେଡ଼ି ମାନେ ଯେଉଁ କହନ୍ତି ଫେଡ୍ ଅଫ୍ ହୋଇଗଲେଣି ଯେ ଆମେ କେତେ ଆଉ ସେ ଜିନିଷଟାକୁ ଇଏ କରିବୁ। ତ ମାନେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଜୀବନ ଆଉ ଜୀବିକା, ଯେଉଁ ଜିନିଷଟା ମାନେ ସେ ମାନେ ଯେତେବେଳେ ଲୋକ କହୁଛନ୍ତି ଆମେ ତ ଆଉ ମାନେ ବେଶୀ ଦିନ ତ ଆଉ ରହିପାରିବୁନୁ, ଆମକୁ ତେଣୁ ଯାହା ବି ହେଉ ଆମେ ତ ନିଜ ପେଟ ପାଇଁ କିମ୍ବା ଆମେ ପଇସା ପାଇଁ କି ଯାହା ବି ରୋଜଗାର ପାଇଁ ତ ସେମାନେ ନିଜକୁ ସ୍ପ୍ରେଡ୍ କରୁଛନ୍ତି, ଯେତେ ବି ରିସ୍କ ଆସୁ ସେମାନେ ସେ ଜିନିଷଟାକୁ ଆଉ ମାନୁନାହାନ୍ତି ଯେ ଆଉ ଆଉ ମାନି ହେବନି, ମାନେ ଫେଡ଼ ପାଇଲୁନି, ମାନେ ରିଭର୍ସେବୁଲି ସେଇଟା ଗୋଟେ ରୋଟେସନ୍ ସାଇକେଲ ହେଇକି ଲୋକମାନେ ନିଜ ରୋଜଗାର ପାଇଁ ନିଜ ପେଟ ପାଇଁ ସେମାନେ ଆଉ କିଛି ଜିନିଷ ମାନୁନାହାନ୍ତି, ନିୟମ କାନୁନ ରହୁନାହାନ୍ତି, ପୁଣି ସେଇ ଜିନିଷ ଏଗେନ୍ କଟକଣା ଭିତରେ ଆମେ କେତେ ରହିବୁ। ଏହାର ଭିତରେ ଆଜି ଆମେ ଦେଖୁଥିଲୁ ଯେ ଆଜି ଯେହେତୁ ପର୍ଯ୍ୟଟନ ଦିବସ ସାର୍, ତେଣୁ ପର୍ଯ୍ୟଟନ ଦିବସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଅକ୍ଟୋବର ମାସରୁ ପର୍ଯ୍ୟଟନ ସ୍ଥଳୀ ଯେଉଁ ଟୁରିଷ୍ଟ ସ୍ପଟ ଗୁଡ଼ିକ ରହିଲା ସେହି ସବୁ କ୍ଷେତ୍ର ଗୁଡ଼ିକ ଖୋଲାଯିବ ଓଡ଼ିଶାରେ। ତ ଆପଣ ଭାବୁଛନ୍ତି ଆଗାମୀ ଦିନରେ ଯଦି ଏହିସବୁ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ଖୋଲାଯାଉଛି, ବାହାରୁ ବିଦେଶୀ ପର୍ଯ୍ୟଟକ ଆସିବେ କିମ୍ବା ରାଜ୍ୟରେ ମଧ୍ୟ ଅନେକ ଲୋକ ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ସ୍ଥାନକୁ ଯିବା ଆରମ୍ଭ କରିବେ, ଯଦିଓ କୋଭିଡ୍-19 ଗାଇଡ୍ଲାଇନ୍ ରହିବ, ତା ସତ୍ତ୍ୱେ ମଧ୍ୟ କରୋନା ସ୍ପ୍ରେଡ୍ ହେବାର ଚାନ୍ସେସ୍ ଅଧିକ ରହିବ? ଗୋଟେ ପଟେ ଫେଡ଼ ହେବାର ଲୋକମାନେ ରହୁଛନ୍ତି, ଅପରପଟେ କିନ୍ତୁ ଲୋକଙ୍କ ଜୀବନ ଜୀବିକା ଏବଂ ରାଜସ୍ୱ ଏହିସବୁ କ୍ଷେତ୍ରରେ ବୃଦ୍ଧି କରିବା ପାଇଁ ମଧ୍ୟ ସରକାର ଚାହୁଁଛନ୍ତି। ହଁ, ସେ ଯଦି ଜୀବନ ଜୀବିକା ରାଜସ୍ୱକୁ ଗୁରୁତ୍ୱ ଦେଇ ସବୁ ଜିନିଷ ଓପନ୍ କରାଯାଏ ଆଉ ଯଦି ଲୋକ ଗାଇଡ୍ଲାଇନ୍ ନ ମାନନ୍ତି, ତ ନିଶ୍ଚିନ୍ତ ଭାବରେ ଇନଫେକ୍ସନ୍ ବଢ଼ିବ। ମାନେ ଯଦି ମାନେ ସେମ୍ ଜିନିଷ ଯଦି ଲୋକ ମାନିଲେ, ଯଦି ଜନସାଧାରଣ ନିଜେ ଜାଗ୍ରତ ହେଲେ, ନିଜେ ଜିନିଷ ବୁଝିଲେ, ତ ସବୁ ଜିନିଷ ଖୋଲିଲା ପରେ ବି, ସମ୍ପୂର୍ଣ୍ଣ ଲକଡାଉନ୍ ହଟିଲା ପରେ ବି ସବୁ ଜିନିଷ ନିୟନ୍ତ୍ରଣ ରହିବ, କିନ୍ତୁ ଯଦି ନ ବୁଝିଲେ ତ ନିଶ୍ଚିନ୍ତ ଭାବରେ ଇନଫେକ୍ସନ୍ ବଢ଼ିବ। ସାର୍ ଖୁବ୍ କମ୍ ସମୟ ଅଛି, ଆପଣଙ୍କଠାରୁ ସଂକ୍ଷିପ୍ତରେ ଉତ୍ତର ଜଣାଇବା ପାଇଁ ଚାହିଁବି। ଆମେ ତ ପ୍ରତିଦିନ ଜି ଓଡ଼ିଶାର ତ ସବୁବେଳେ ପ୍ରୟାସ ରହିଛି ଯେ ଲୋକମାନଙ୍କୁ COVID-19 ସମ୍ପର୍କରେ ସଚେତନ କରିବା ଏବଂ ଯାହା ନୂଆ ନୂଆ ଗାଇଡ୍ଲାଇନ୍ ଆସୁଛି ତାକୁ ଲୋକମାନଙ୍କୁ ଜଣାଇବା, ଏବଂ ନିଜେ ମଧ୍ୟ ପ୍ରତିଦିନ ଡକ୍ଟରମାନେ ଆସୁଛନ୍ତି, ଆଡ଼ଭାଇସ୍ କରୁଛନ୍ତି ଯେ କିଭଳି ଭାବରେ କୋଭିଡ୍କୁ ଆମେ ସାମ୍ନା କରିବା। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ ସ୍ଥିତି ପୁରା ଉଦ୍ବେଗଜନକ ରହୁଛି, ତାକୁ ନିୟନ୍ତ୍ରଣକୁ ଆଣିବା ମଧ୍ୟ ବର୍ତ୍ତମାନ ସମୟରେ କଷ୍ଟକର ହୋଇପଡ଼ୁଛି। ଭ୍ୟାକ୍ସିନ୍ ଉପରେ ସମସ୍ତଙ୍କ ନଜର ରହିଛି, ଲୋକମାନେ ଜୀବନ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଜୀବିକା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଯେଉଁ ସ୍ଥିତି 2-3 ମାସ ପୂର୍ବରୁ ଥିଲା, ବର୍ତ୍ତମାନ ସମୟରେ ସେ ସ୍ଥିତି ଆଉ ନାହିଁ, ଲୋକମାନେ ବାହାର ରାଜ୍ୟକୁ ଯିବା ଆରମ୍ଭ କଲେଣି, ନିଜ ଜୀବିକା ଉପରେ ସମସ୍ତେ ସାର୍ ଫୋକସ୍ କଲେଣି। ଏହାରି ଭିତରେ ଗୋଟେ ସିଟିଜେନ୍ ହିସାବରେ, ଗୋଟେ ଭାରତୀୟ ନାଗରିକ ହିସାବରେ ଆମର ସାର୍ କ'ଣ କର୍ତ୍ତବ୍ୟ ରହିବା ଆବଶ୍ୟକ?
ଦେଖନ୍ତୁ, ଯଦିଓ ଜୀବନ ଜୀବିକା ଏବଂ ରାଜସ୍ୱକୁ ଦେଖାଯାଇ କେନ୍ଦ୍ର ସରକାର କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଲକଡାଉନ୍ ହଟାଇ ଦେଉଛନ୍ତି, ଆମକୁ ଷ୍ଟିଲ୍ ଆଉ ଭ୍ୟାକ୍ସିନ୍ ଆସିପାରୁନି। ଏଗେନ୍ କହୁଛି ଭ୍ୟାକ୍ସିନ୍ ଟାଇମ୍ ସମୟ ଲାଗିବ, ଆହୁରି ସମୟ ଲାଗିପାରେ, ମେ ବି 2021 ଫାର୍ଷ୍ଟ ମନ୍ଥ ବି ହୋଇପାରେ, ଆହୁରି ବି 5-6 ମାସ ଟାଇମ୍ ବି ଲାଗିପାରେ, ଦ୍ୟାଟ୍ ମାନେ ଟାଇମ୍ ଟେକିଂ ଜିନିଷ। ତ ସେଇ ଭିତରେ ପୁଣି କହିବି, ବିଲକୁଲ ଆପଣ ଫ୍ରଷ୍ଟ୍ରେଟେଡ଼୍ ହୁଅନ୍ତୁନି, ଫେଡ଼୍ ଅପ୍ ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ହିଁ ମେନ୍ ଜିନିଷ। ସେମିତି ଆପଣ କହିପାରିବେନି 3 ମାସ 4 ମାସ 6 ମାସ ଆମକୁ ରହିବାକୁ ପଡ଼ିବ, କାହିଁକିନା ଆମେ ଦେଖୁଛେ ଆମେ ଯେତେ ଲୁଜ୍ ହେଉଛେ ଇନଫେକ୍ସନ୍ କେଉଁ ରେଟ୍ରେ ମାଡ଼ି ଚାଲିଛି। ଏବଂ ଆପଣ ଦେଖୁଥିଲେ ମାନେ ବହୁତ ମୁଁ ଦେଖିଲିଣି ନିଜ ଲୋକଙ୍କ ଭିତରେ, ମାନେ ନିଜର ଆତ୍ମୀୟ ସ୍ୱଜନଙ୍କ ଭିତରେ ବହୁତ ଲୋକ ଆଫେକ୍ଟେଡ଼୍ ହେଉଛନ୍ତି, ବହୁତ ଲୋକ ସିରିୟସ୍ ହେଉଛନ୍ତି। ତ ସେମ୍ ଜିନିଷ ମୁଁ ବାରମ୍ବାର କହିବି, ଆପଣ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସବୁବେଳେ ସାନିଟାଇଜର୍ ଆପଣ ବ୍ୟବହାର କରନ୍ତୁ, ସାନିଟାଇଜ୍ କରନ୍ତୁ, ଘରକୁ ଅନ୍ନେସେସରୀ ବାହାରକୁ ଯାଆନ୍ତୁନି, ଆସିଲା ବେଳେ ନିଜର ଡ୍ରେସ୍ ଲୁଗାପତ୍ର ଆପଣ ନିଜେ ମାନେ ଗାଧେଉ ନିଜେ ଗାଧାନ୍ତୁ ଏବଂ ସବୁବେଳେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ତ ଏଇ ଜିନିଷ ଯେହେତୁ ଆହୁରି ସମୟ ଲାଗିବ, ଗୋଟେ ପ୍ରକାର ଆଶା ସଞ୍ଚାର ହେଉଛି, ଯେହେତୁ ଭାରତରେ 8ଟି କମ୍ପାନୀ ବର୍ତ୍ତମାନ ସମୟରେ କରୋନାର ଭ୍ୟାକ୍ସିନ୍ ପାଇଁ କାମ କରିବା ଆରମ୍ଭ କରିଛନ୍ତି, ବିକଶିତ କରିବା କାମ ଆରମ୍ଭ କରିଛନ୍ତି, ଖୁବ୍ ଶୀଘ୍ର ଆସିବ ବୋଲି ଗୋଟେ ପ୍ରକାରର ଆଭାସ ମିଳୁଛି, କିନ୍ତୁ ତାରି ଭିତରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁଭଳି ଭାବରେ ଡକ୍ଟର ଚୌଧୁରୀ ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ଆମେ ଯେଉଁ ଷ୍ଟେଜ୍କୁ ଯାଇସାରିଛେ, ସମସ୍ତଙ୍କ ଭିତରେ ଗୋଟେ ହର୍ଡ ଇମ୍ୟୁନିଟି କ୍ରିଏଟ୍ ହୋଇସାରିଛି, କେଉଁଠି ନା କେଉଁଠି ଆମେ ଜୀବନ ଜୀବିକାକୁ ମଧ୍ୟ ଫୋକସ୍ କରିଛେ, ସବୁ କିଛି ଆମ ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି, ଅର୍ଥାତ୍ ଆମେ ପରିସ୍ଥିତି ସହିତ ମିଶି ତାଳ ଦେଇ ଆଗକୁ ବଢ଼ିବା ଆରମ୍ଭ କରିସାରିଛେ, କିନ୍ତୁ ଯେହେତୁ କରୋନା ବର୍ତ୍ତମାନ ସମୟରେ ମଧ୍ୟ ଆମକୁ ଡରଉଛି, ଚିନ୍ତା ବଢ଼ାଉଛି, ରାଜ୍ୟର ସ୍ଥିତି ସଙ୍ଗୀନ ରହିଛି, ତେଣୁ ନିଜ ହାତରେ ହିଁ ସଚେତନତାର ମନ୍ତ୍ର ରହିଛି, ଚାବିକାଠି ରହିଛି, ତାକୁ ହିଁ ମାନିବା। ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ କରୋନାର ସ୍ଥିତି କ'ଣ ରହିଛି, ଭ୍ୟାକ୍ସିନ୍ ଆସିବା ସମ୍ପର୍କରେ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଲୋକଙ୍କୁ ବର୍ତ୍ତମାନ ସମୟରେ ଫେଡ଼ଅପ୍ ନ ହୋଇକି ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ନିଜ ସ୍ତରରେ କେମିତି ସଚେତନ ରହିବେ ସେ ସମ୍ପର୍କରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ଆଲୋଚନା ଡକ୍ଟର ଟକ୍କୁ ଏଇଠି ରଖୁଛୁ, ନମସ୍କାର।